ହ୍ୟାଲୋ ହାଏ, ନମସ୍କାର। ମୁଁ ଶ୍ରେୟା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ରେୟା ୱିଥ୍ ସିମ୍ପଲ୍ ଲାଇଫ୍କୁ। ଆଜି ଆମେ ବନେଇବା ଗୁଆଁର ଆଳୁ ଭଜା। ତ ଗୁଆଁର ଆଳୁ ଭଜା ବନେଇବା ପାଇଁ ଏଇଠି କେଉଁ ଜିନିଷ ଗୁଡ଼ିକୁ ନେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ କିଛି ଗୁଆଁର ନେଇଛି। ଦେଖନ୍ତୁ, ମୁଁ ଗୁଆଁର ନେଇଛି, ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତା ସହିତ ଦୁଇଟି ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ପ୍ରଥମେ କାଟି ନେବା। ଏଠି ମୁଁ କାଟି ନେଇଛି। ଗୁଆଁରକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି ଆଉ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଆଉ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ ବନେଇବା। ଏଠି ମୁଁ କଡ଼େଇ ବସେଇ ନେଲି। ଦେଖନ୍ତୁ, କଡ଼େଇ ମୋର ଗରମ ହେଲା। ଏବେ ମୁଁ ତେଲ ଢାଳି ନେଉଛି। ଏଠି ମୁଁ ସୋରିଷ ତେଲ 2 ଚାମଚ ପାଖାପାଖି ଢାଳି ନେଉଛି। ତେଲ ଗରମ ହେଲା। ଏବେ ପଞ୍ଚ ଫୁଟଣ ପକାଇ ନେବା। ତାପରେ ଶୁଖିଲା ଲଙ୍କା ଏମିତି ଛିଣ୍ଡେଇକି ପକାଇ ନେବା। ଭଲ ଭାବରେ ତାକୁ ଘାଣ୍ଟି ନେବା। ଏବେ ପକାଇ ନେବା ପିଆଜକୁ। ଏମିତି ଛୋଟ ଛୋଟ କାଟିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଘାଣ୍ଟି ନେବା। ତାକୁ ରେଡ଼୍ କଲର୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜକୁ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ପକାଇ ନେବା ଗୁଆଁରକୁ। ଗୁଆଁରକୁ ପ୍ରଥମେ ପକାଇ ନେବା, କାହିଁକି ନା ଗୁଆଁର ଟିକେ ଅଲଗା ପ୍ରକାରର ସ୍ମେଲ୍ ଥାଏ। ଆଗେ ତାକୁ ପକାଇ ନେଲେ, ଭଲ ଭାବରେ ତାକୁ ଭାଜି ନେଲେ ଟିକେ ତା ସ୍ମେଲ୍ଟା ବାହାରି ଆସେ। ଗୁଆଁରକୁ ପକାଇକି ମୁଁ ତାକୁ 2 ମିନିଟ୍ ପାଇଁ କଭର୍ କରିଦେଲି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। 2 ମିନିଟ୍ କଭର୍ ଖୋଲିକି ଦେଖି ନେବା। ଦେଖନ୍ତୁ, ଗୁଆଁର ଆମର ସଫ୍ଟ ହେଇ ଆସିଲାଣି। ଭଲ ଭାବରେ ଘାଣ୍ଟି ନେବା। ଏବେ ମୁଁ ପକାଇ ନେଉଛି ଆଳୁ। ଆଳୁକୁ ମଧ୍ୟ ପକାଇ ନେଲି। ଆଳୁକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେଲି। ତାପରେ 2 ମିନିଟ୍ରୁ 3 ମିନିଟ୍ ପାଖାପାଖି ତାକୁ ଢଙ୍କେଇକି ଛାଡ଼ିଦେବା। ଢଙ୍କେଇକି ମୁଁ ଛାଡ଼ିଦେଲି। 2 ମିନିଟ୍ 3 ମିନିଟ୍ ପରେ ଏମିତି ଖୋଲିକି ଦେଖି ନେବା ଆଉ ଭଲ ଭାବରେ ତାକୁ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ଦେଲେ। ଏବେ ମୁଁ ପକାଇ ନେବି ଟମାଟୋକୁ। ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେଲି। ତାପରେ ଏଇଠି ମୁଁ ଛୋଟ ଚାମଚରେ 2 ଚାମଚ ଲୁଣ ପକାଇ ନେଉଛି ଟେଷ୍ଟ ଅନୁସାରେ। ତାପରେ ମୁଁ ଏଇଠି ପକାଇ ନେବି ହଳଦୀ ଗୁଣ୍ଡ ପକାଇ ନେଲି, ଧନିଆ ଗୁଣ୍ଡ ପକାଇ ନେବି ଆଉ ଜିରା ଗୁଣ୍ଡ ମଧ୍ୟ ପକାଇ ନେବି। ସବୁ ଛୋଟ ଚାମଚରେ ଅଧା ଅଧା କରିକି ପକାଇ ନେଉଛି। ଭଲ ଭାବରେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ ମିଶାଇ ଦେଲି। ତାପରେ ତାକୁ 2ରୁ 3 ମିନିଟ୍ ଯାଏ ଏମିତି କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, କଭର୍ କରିକି ଖୋଲିକି ଦେଖିନେବା। ଏବେ ଦେଖନ୍ତୁ, ଭଲ ଭାବରେ ମସଲା ଆମର ହେଇ ଆସିଲା। ତଳେ ଟିକେ ଲାଗିଯାଉଛି ମସଲା। ଏବେ ଆମେ ଅଳ୍ପ ପାଣି ଦେଇକି କଷିବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପାଣି ଦେଲି ଆଉ ଭଲ ଭାବରେ ଏମିତି ଘାଣ୍ଟିକି, ଟମାଟୋ ଆଉ ମସଲାକୁ ଭଲ ଭାବରେ ଘାଣ୍ଟିକି ମିଶାଇ ଦେବା। ତାପରେ ଏବେ ମୁଁ ପୁଣି 2ରୁ 3 ମିନିଟ୍ ଯାଏଁ ଏମିତି କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖି ନେବା। ଦେଖନ୍ତୁ, ଆଳୁ ଆଉ ଗୁଆଁର ବି ଭଲ ଭାବରେ ହେଇ ଆସିଲାଣି। ଆଉ 2-3 ମିନିଟ୍ ପାଇଁ ଏମିତି କଭର୍ କରିକି ଛାଡ଼ିଦେବା। କଭର୍ କରିକି ଛାଡ଼ିଦେଲି 2-3 ମିନିଟ୍ ପାଇଁ। 2-3 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖି ନେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଗୁଆଁର ଆଳୁ ଭଜା ଆମର କେମିତି ହେଇଛି, କମେଣ୍ଟ କରିକି କହିବେ। ଆଉ ଏଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।